ଆମ ପରିତ୍ରାଣ ଆମ କାମ ଭଲ କାମ ଯେମିତି ସତ୍ୟ ପଥରେ ଯିବା, ମିଛକୁ ପରିତ୍ୟାଗ କରିବା, ମନ୍ଦକୁ ତ୍ୟାଗ କରିବା, ଭଲ ବାଟରେ ଚାଲିବା, ସଦାଚରଣ କରିବା, ଚୋର ନ କରିବା, ବ୍ୟଭିଚାରୀ ନ କରିବା, ଲୋଭ ନ କରିବା, ଏମିତି ସବୁ ପ୍ରକାର ଆଣ୍ଟି ସୋସିଆଲ ବା ଅସାମାଜିକ କାମ ନ କରିବା, ତେବେ ଆମେ ନିଶ୍ଚୟ ପରିତ୍ରାଣ ହାସଲ କରିପାରିବା କି? ଆପଣମାନଙ୍କର ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଏନିବେ ଏହିସବୁ ହେଉଛି କ'ଣ ସବୁ ନ କରିବା ଉଚିତ ପରିତ୍ରାଣ ପାଇଁ। କେବଳ ଯେ ଆଣ୍ଟି ସୋସିଆଲ କାମ ନ କଲେ ଆମ କାମ ସମ୍ପୂର୍ଣ୍ଣ ହୁଏ ବା ନ ହୁଏ, କମେଣ୍ଟରେ ଜଣାନ୍ତୁ। ଏହା ସାଥେ ଆମକୁ କିଛି ମଧ୍ୟ କରିବାକୁ ପଡ଼ିବ, ଯେମିତି ପ୍ରତିବାସୀକୁ ପ୍ରେମ କରିବା, ଯାହା ବହୁତ ବହୁତ କଷ୍ଟ କଥା। କାହିଁକି ପ୍ରେମ ମାନେ ଖାଇବାକୁ ନଥିଲେ ଖାଇବାକୁ ଦେବା, ଟଙ୍କା ପଇସାରେ ସାହାଯ୍ୟ କରିବା, ରୋଗ ବ୍ୟାଧିରେ ଠିଆ ହେବା, ପାଖାପାଖି ସବୁବେଳେ କରିବା ବା ଜରୁରୀ ସମୟରେ କରିବା ମଧ୍ୟ ସମ୍ଭବ ହୁଏ ନାହିଁ। କାହିଁକି ଆମର ମଧ୍ୟ କିଛି ଜରୁରୀ କାମ ଥାଇପାରେ। ଅସଲି କଥାଟି ହେଉଛି, ଯଦି ଆମ ପାଖରେ ଯଥେଷ୍ଟ ଅଛି ତେବେ ଆମେ କିଛି ଦେଇ ସାହାଯ୍ୟ କରିପାରିବା। ଯଦି ନୁହେଁ କ'ଣ? ଆମେ ଦେଲେ ଆମେ ଖାଲି ହେଇଯିବା, ନିଜେ ମରି ଅନ୍ୟକୁ ବଞ୍ଚେଇବା ଅସମ୍ଭବ। ଏହା ଜୀବନ ଇକ୍ୱାଲ ଟୁ ମରଣ ବା ମରଣ ଇକ୍ୱାଲ ଟୁ ଜୀବନ। ଜଣେ ମଲେ ଆଉ ଜଣେ ବଞ୍ଚିବ। ଆପଣଙ୍କର କ'ଣ ମତ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଅନ୍ୟଟି ହେଲା ଅନ୍ୟ ଉପରେ ପରିତ୍ରାଣ ପାଇଁ ନିର୍ଭର କରିବା, ଯେମିତି ପୂଜା ବିଧି, ଯଜ୍ଞ, ଦାନ, ଧର୍ମ, ଅନୁଦାନ ଇତ୍ୟାଦି ଇତ୍ୟାଦି। ପୂଜା ପାଇଁ କିମ୍ବା ଯଜ୍ଞ ପାଇଁ, ଦାନ ପାଇଁ ଟଙ୍କା କୋଟିରେ କିମ୍ବା ଲକ୍ଷରେ କିମ୍ବା ହଜାରରେ ହେଉ ବା ଶହରେ କିଛି ଟଙ୍କାରେ ମଧ୍ୟ ଆପଣ ଦେଇପାରନ୍ତି। ଆଉ ପରିତ୍ରାଣ ପାଇଯିବା ଲାଗୁଛି ଅତି ସରଳ ଉପାୟ। କିନ୍ତୁ ଯାହାର ଅଛି ସିଏ ହିଁ ପରିତ୍ରାଣ ପାଇପାରିବ। ଯିଏ ଦେବ ସିଏ ପାଇବ। ବୁଣିଥିଲେ କାଟିବ, ଦିଆକୁ ଦିଆ, ଦିଆକୁ ଦୁଆର ଦିଆ। ପରିତ୍ରାଣ କ'ଣ ଅଦଳ ବଦଳ ବାର୍ଟର ସିଷ୍ଟମ ବିଟୱିନ୍ ଆର୍ଥଲି ରିୟଲ୍ମ ଆଣ୍ଡ ହେଭେନଲି ରିୟଲ୍ମ? କମେଣ୍ଟ ବକ୍ସରେ ନିଶ୍ଚୟ ନିଜ ମତ ରଖିବେ। ବୁଦ୍ଧିମାନ ଜ୍ଞାନୀମାନେ ନିଜ ବୁଦ୍ଧି ବା ଜ୍ଞାନ ପ୍ରୟୋଗ କରି ପରିତ୍ରାଣ ହାସଲ ବା ପ୍ରାପ୍ତ କରିପାରିବେ? କମେଣ୍ଟ କରନ୍ତୁ। ମୋତେ ଲାଗୁଛି ବୁଦ୍ଧିମାନ ବା ଜ୍ଞାନୀମାନେ ନିଜ ବୁଦ୍ଧି ବା ଜ୍ଞାନ ପ୍ରୟୋଗ କରନ୍ତି ଧନ ସଞ୍ଚୟ ପାଇଁ, ଟଙ୍କା କମେଇବା ପାଇଁ, ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ନିଜେ ଶାସନ କରିବା ପାଇଁ, ନିଜେ କେତେ ମହାନ ତାହା ଅନ୍ୟମାନଙ୍କୁ ଦେଖାଇବା ପାଇଁ। ମୂର୍ଖ ଅପଣ୍ଡିତ ତାଙ୍କ ଜାଲରେ ଧରା ପଡ଼ିଯାଆନ୍ତି। ପରିତ୍ରାଣ ପାଇଁ କେତେ ପ୍ରତିଶତ ଜ୍ଞାନୀ ନିଜ ଜ୍ଞାନକୁ ବ୍ୟବହାର କରନ୍ତି ବା ବୁଦ୍ଧିକୁ ବ୍ୟବହାର କରନ୍ତି ଆପଣ କୁହନ୍ତୁ। ଆଉ ଯେଉଁମାନେ ଭିକ ମାଗି ବୁଲୁଛନ୍ତି କିମ୍ବା ଦୈନନ୍ଦିନ ଜୀବିକାରେ ଲାଗି ପେଟ ପାଟଣା ପାଇଁ କାମ କରୁଛନ୍ତି, ନିହାତି ଗରିବ, ତାଙ୍କୁ ତ ଖାଦ୍ୟ ଟଙ୍କା ଦରକାର। ତାଙ୍କୁ କ'ଣ ପରିତ୍ରାଣର ଅର୍ଥ ହୁଏ? ତାଙ୍କ ପରିତ୍ରାଣ ପାଇଁ କିଏ ଦାୟୀ? ପରିତ୍ରାଣ ଯଦି ଏହି ପୃଥିବୀରେ ନୁହେଁ, ତେବେ କେଉଁଠି, କେଉଁ ଗ୍ରହରେ? ନା ତଥାକଥିତ ସ୍ୱର୍ଗରେ, ଈଶ୍ୱରଙ୍କ ବାସସ୍ଥଳୀରେ? ପୃଥିବୀ ହେଉଛି ନରକ ଓ ସ୍ୱର୍ଗ? ନା ପୃଥିବୀ ହେଉଛି କେବଳ ନରକ? ନା ପୃଥିବୀ ହେଉଛି କେବଳ ସ୍ୱର୍ଗ? ନା ଏହା ହେଉଛି ଅଧା ଅଧା? କମେଣ୍ଟ କରନ୍ତୁ ନିଶ୍ଚୟ। କିମ୍ବା ଏହା ଜଟିଳ ଅଟେ, ଏହାର ଉତ୍ତର ଦେବା କଷ୍ଟକର। ଏମିତି ବି ହେଇପାରେ ସ୍ୱର୍ଗ ଏବଂ ନରକ ବୋଲି କିଛି ନାହିଁ। ଏହା ସବୁ ଗୁଜବ କଥା, ଶୁଣା କଥା, ଉଡ଼ା କଥା। ନିଜ ମତ ଦିଅନ୍ତୁ ନିଶ୍ଚୟ। କାହାକୁ ଲାଗୁଛି ପରିତ୍ରାଣ ପାଇବା ଅତି ସହଜ କୁହନ୍ତୁ। ଆଉ କାହାକୁ ଲାଗୁଛି ଏହା ଅତି କଷ୍ଟ? ମତାମତ ନିଶ୍ଚୟ ଦିଅନ୍ତୁ। ଏହା ସମ୍ଭବ ନା ଅସମ୍ଭବ? କ'ଣ ଏହା ମରୁଭୂମିରେ ମରୀଚିକା ତ ନୁହେଁ? ମରୀଚିକା ତ ନୁହେଁ? ଯଦି ନୁହେଁ, ଏହା କ'ଣ ଖାଲି କାର୍ଯ୍ୟ ନା କଥା କିମ୍ବା ଉଭୟ? ପରିତ୍ରାଣ ଦେଖିବାକୁ କେମିତି? ଏହାର ଆକାର କିଛି ଅଛି ନା ନାହିଁ? ଆକାର ନା ନିରାକାର? କ'ଣ ଏହା ଏକ ପଦବୀ ନା ପଦବୀହୀନ? ନା ଉଭୟ ନୁହେଁ? ନା ଉଭୟ ଅଟନ୍ତି?
କମେଣ୍ଟ ନିଶ୍ଚୟ କରିବେ। ପରିତ୍ରାଣ କେଉଁ ରଙ୍ଗର, କଳା ଧଳା ନା ଅନ୍ୟ ଆଉ କେଉଁ ରଙ୍ଗ? ଯଦି ଧଳା ତେବେ ଧଳା ପିନ୍ଧିବା, କେବଳ ଯଦି କଳା ତେବେ କଳା ଦେଖାଯିବା। କମେଣ୍ଟ ନିଶ୍ଚୟ କରନ୍ତୁ। ପରିତ୍ରାଣର ମଧ୍ୟ ସ୍ୱାଦ ଥାଇପାରେ, କେଉଁ ସ୍ୱାଦର ଜଣାନ୍ତୁ। ହଁ, ଏହା ଭେଜ୍ ନା ନନ୍ ଭେଜ୍, ନା ଏହା ଉଭୟ? ଏହାର ବାର ଯଦି ଅଛି ଜଣାନ୍ତୁ ନିଶ୍ଚୟ। କ'ଣ ପରିତ୍ରାଣର ବିପରୀତ ହୋଇପାରେ ଭ୍ରଷ୍ଟ? କମେଣ୍ଟ ନିଶ୍ଚୟ କରନ୍ତୁ। ଗୋଟିଏ କ୍ରିକେଟର ପାଇଁ ଭଲ କ୍ରିକେଟ ଖେଳିବା ଏକ ପରିତ୍ରାଣ କି? ଗୋଟିଏ ଆକ୍ଟ୍ରେସ୍ ପାଇଁ ଭଲ ଫିଲ୍ମରେ ଆକ୍ଟିଂ କରିବା ପରିତ୍ରାଣ ଅଟେ କି? ଭଲ ପଢ଼ିବା ଗୋଟିଏ ଷ୍ଟୁଡ଼େଣ୍ଟର ପରିତ୍ରାଣ ଅଟେ କି? ମାନେ ପରିତ୍ରାଣ ଗୋଟିଏ ପ୍ରଫେସନ୍ ବା ବୃତ୍ତି ସହ କେମିତି ସଂଯୋଗ କରେ? ଏମିତି ଅନେକ କଥା ରହିଛି। ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନିଶ୍ଚୟ ଏହି ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବେ। ଆଉ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନିଶ୍ଚୟ ଭାବେ ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ମାନେ ପୁଣି ନିଶ୍ଚୟ ଭାବେ ଆଲୋଚନା କରିନେବା ଯେ ପରିତ୍ରାଣ କ'ଣ ଆହୁରି ଗଭୀର ଭାବେ। ଶେଷରେ ଆପଣମାନଙ୍କର ମତାମତ ଅନୁଯାୟୀ ପୁଣି ଏହି ଚ୍ୟାନେଲ ତରଫରୁ ମୋ ମତକୁ ନେଇ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା। ରହୁଛି, ଧନ୍ୟବାଦ ଭିଡ଼ିଓ ଦେଖିଥିବା।